ହ୍ୟାଲୋ ଗାଇସ୍, ଆଜି ଆମର କଣ ହଉଛି? କଣ ହବ? ଏବେ ଆମର ମ୍ୟାଚ୍ ଫିଷ୍ଟ ହଉଛି। ଆଉ କଣ ହବ? କୁକୁଡ଼ା କାଟୁ ଗୋଟେ ଭଦ୍ର ବ୍ୟକ୍ତି ଜଣକ କୁକୁଡ଼ା ସାଙ୍ଗରେ ଖେଳୁଛି। କହୁଛି କି ଏ କୁକୁଡ଼ା ମୁଣ୍ଡଟା ନାଣ୍ଡୁ ମୁଣ୍ଡ ସାଙ୍ଗରେ ଜଏଣ୍ଟ ହବ। କୁକୁଡ଼ାକୁ ଭଲ ଭାବେ ଆମେ ପ୍ରଥମେ ଗାଧେଇ ପାଧେଇ ସର୍ଫ ଏକ୍ସେଲ ପକେଇକି ଧୋଇ ଧାଇକି ପୁରା ଛଡ ଟୁକା ଭଳିଆ ଗାଧେଇକି ପହଁରେଇକି ନେଇକି ଗଲୁ। ସେଠି ଯାଇକି ପହଞ୍ଚିଲା ବେଳକୁ ପନିର କୁତୁ କୁତୁ ପାଇଁ ପନିର ଛଣା ହବ। ଆମର ଚିକେନ ଅଙ୍କଲ ଏଠି ଥୁଆ ହେଇଛନ୍ତି। ଆମର ଏବେ ଦହି ବାଇଗଣ ପାଇଁ ଦେଖନ୍ତୁ ସେଠି ଆମ ମା ଆମର ଜଣେ କାଟୁଛନ୍ତି ବାଇଗଣ। ଏଠି ଆମର ସବୁ ପନିର କୁତୁ ପାଇଁ ଆଳୁ ଛଣା ଚାଲିଛି। ସବୁ ଆଇଲା ମସଲା ମସଲି ପନିର କୁତୁ କୁତୁ ହବ। ଆଜ୍ଞା ଦେଖନ୍ତୁ, ଆମ କ୍ଲାସ ବାଳିକା ମାନେ କାମ ନ କରିବେ ସେ ମୋବାଇଲ ଚଲାଉଛନ୍ତି। କଥା ପଦେ କହିଥିବାରୁ ତା ମୁଣ୍ଡରେ ପିତ ଚଢି ମୋତେ ଚପଲ ଫୋପାଡୁଛି। Few moments later. ତ ଗାଇସ୍, ଏବେ ଆମେ ଆମର ସାନ ଭାଇ ମାନଙ୍କୁ ଏଠି ବସେଇଦେଲୁ ଖାଇବା ପାଇଁ। ଏଠି ଆମର ସାନ ଭାଇ ଆମ ନାଣ୍ଡୁ ବାବୁ ଅବିକା ଆମେ ଏଠି ସବୁ ବସି ପଡୁଛୁ ଖାଇବା ପାଇଁ। ଆମ ନାଣ୍ଡୁ ଏବେ ହାୟ କରୁଛନ୍ତି। ଆମ ଭାଇ ଭଉଣୀ ମାନେ ସବୁ ବସିଛୁ ଏବେ ଖାଇବାକୁ। ଗାଇସ୍, ଅବିକା ଆମର ଭୋଜି ସରିଯାଇଛି। ଏବେ ଆମେ ଘରକୁ ଯାଉଛୁ। ମୋ ସାଙ୍ଗରେ ମୋ ଭାଇ ରାହୁଲ ଯାଉଛି ମୋବାଇଲ ଟିପି ଟିପିକା ସେ ହାୟ କହୁଛି ଦେଖିପାରୁଥିବେ। ତ ଗାଇସ୍, ଏବେ ମୁଁ ଆମର ବ୍ଲଗଟା ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।